ରାଜଧାନୀରେ ଉଦ୍ୟାନ ଫ୍ରେଶ୍‌ରେ ଏବେ ତାଲା ଝୁଲୁଛି। ସତେଜ ପରିବା ପାଇବାର ଯେଉଁ ସ୍ୱପ୍ନ ଥିଲା ତାହା ସ୍ୱପ୍ନରେ ରହିଗଲା। କୃଷକଙ୍କ ଆର୍ଥିକ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ରାଜଧାନୀରେ ଆରମ୍ଭ କରାଯାଇଥିଲା ଉଦ୍ୟାନ ଫ୍ରେଶ୍। ଏହା ମାଧ୍ୟମରେ କୃଷକଙ୍କ ଦ୍ୱାରା ଉତ୍ପାଦିତ ପରିବା ଶୀତ ତାପ ନିୟନ୍ତ୍ରିତ କୋଠରୀରେ ବିକ୍ରି ହେଉଥିଲା ଓ ରାଜଧାନୀବାସୀ ସତେଜ ପରିବା କିଣିବାର ସୁଯୋଗ ପାଉଥିଲେ। କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଗତ କିଛି ବର୍ଷ ହେଲା ରାଜଧାନୀରେ ଥିବା ବିଭିନ୍ନ ଉଦ୍ୟାନ ଫ୍ରେଶ୍‌ଗୁଡ଼ିକରେ ତାଲା ଝୁଲୁଛି। 2013 ମସିହାରେ ଭୁବନେଶ୍ୱରରେ ଖୋଲାଯାଇଥିବା ଉଦ୍ୟାନ ଫ୍ରେଶ୍ ପାଇଁ ମୋଟ 3,22,00,000 ଟଙ୍କା ଖର୍ଚ୍ଚ କରାଯାଇଥିଲା। ରାଜଧାନୀରେ ଏହା ଥିଲା ପ୍ରଥମ ସରକାରୀ ପରିବା ଦୋକାନ। ଉଦ୍ୟାନ ଫ୍ରେଶ୍ କରିକି ବିକା ହେଉଥିଲା। ଉଦ୍ୟାନ ଫ୍ରେଶ୍ଟା ଗୋଟେ ବହୁତ ବଡ଼ ଧରଣର ଡିଲ୍ ଥିଲା, ଗୋଟେ ଘରୋଇ ସଂସ୍ଥାକୁ ଦିଆହେଇଥିଲା। ଆପଣ ଦେଖିବେ ଉଦ୍ୟାନ ଫ୍ରେଶ୍ର ଯେଉଁ ଯେଉଁ ଜାଗାରେ ମାର୍କେଟରେ ତାଙ୍କୁ ଜାଗା ଦିଆହେଇଥିଲା, ଘର ବି ସୁବିଧା କରିଦିଆ ହେଇଥିଲା। ଆପଣ ଗୋଟେ ପ୍ରାଇମ୍ ଜାଗା ଗୁଡ଼ା ସବୁ, କିନ୍ତୁ ବସ୍ତୁତ ମାଗଣା ତାଙ୍କୁ ଦିଆଯାଇଥିଲା। ଏଇଥିପାଇଁ ଯେ ଲୋକ ଫ୍ରେଶ୍ ତ ପରିବା ପାଇବେ, ଚାଷୀମାନେ ଉପକୃତ ହେବେ, ପରିବା ଚାଷୀ ଉପକୃତ ହେବେ, ପରିବା ଭଲ ପରିବା ମିଳିବ। ଏବଂ କିଛି ଦିନ ସେମାନେ କରିଥିଲେ, ଭୁବନେଶ୍ୱରରେ ଗୁଡ଼ିଏ ଉଦ୍ୟାନ ଫ୍ରେଶ୍ର ଗୁଡ଼ିଏ ଦୋକାନ ହେଇଥିଲା, ଅଣ୍ଡା ଆଡ଼କୁ ମଧ୍ୟ ସମ୍ପ୍ରସାରିତ ହେଇଥିଲା। କିନ୍ତୁ କେତେ ଦିନ ହେଲା ଦେଖାହେଉଛି ସେଗୁଡ଼ା ହଠାତ୍ କିଛି ଦିନ ପରେ, ଏବେ କରୋନା ସକାଶେ ନୁହେଁ, କରୋନା ପୂର୍ବରୁ ମଧ୍ୟ ବନ୍ଦ ଆରମ୍ଭ ହେଲା, କିନ୍ତୁ ପରେ ସେଗୁଡ଼ିକ ବନ୍ଦ କରିଦିଆଇଛନ୍ତି। ଆଶ୍ଚର୍ଯ୍ୟ କଥା, ଏଇ ପ୍ରାଇମ୍ ପ୍ରପର୍ଟି ଗୁଡ଼ାକ କିନ୍ତୁ ତାଙ୍କ ହାତରେ ଅଛି। ହୁଅନ୍ତା ସେମାନେ ବିକୁଥିଲେ ଯେମିତି ସେମିତି ବିକିଲେ କଲେ ଭଲ ହୁଅନ୍ତା। ଆଉ ତାମାନେ ସେ ତ ଆସୁନାହାନ୍ତି, କରୁନାହାନ୍ତି, ଏବେ ବହୁତ ଅସୁବିଧା, କରୋନା ସକାଶେ ତ କୁଆଡ଼େ ଯିବା ଆସିବା ନାହିଁ। ସେମାନେ ଆସୁଥିଲେ ବୋଲି ଆମେ ଭଲ ଯାଇକି ସେଠୁ ପନିପରିବା ସବୁ ଆଣୁଥିଲୁ, ଏବେ ତା ବି ବନ୍ଦ ହୋଇଗଲା। ସେମାନେ ସେ ଆସିଲେ ମଧ୍ୟ ଆହୁରି ଭଲ ହୁଅନ୍ତା। ଏହି ଉଦ୍ୟାନ ଫ୍ରେଶ୍‌ଗୁଡ଼ିକୁ ଭୁବନେଶ୍ୱର ଉପକଣ୍ଠ ଏବଂ ନିକଟବର୍ତ୍ତୀ ଜିଲ୍ଲାରୁ ପରିବା ଯୋଗାଇ ଦିଆଯାଉଥିଲା। କିନ୍ତୁ କିଛି ଦିନ ପରେ ଉଦ୍ୟାନ ଫ୍ରେଶ୍‌କୁ ଆସୁଥିବା ପରିବା ସଂଖ୍ୟା ଓ ପରିମାଣ କମିଗଲା। ଧୀରେ ଧୀରେ ଲୋକେ ଉଦ୍ୟାନ ଫ୍ରେଶ୍‌ରୁ ମୁହଁ ଫେରାଇ ନେଲେ। ହେଲେ ଗତ କିଛି ବର୍ଷ ହେବ ଏଥିରେ ତାଲା ପଡ଼ିଥିଲେ ବି କାହାରି ନଜର ପଡ଼ୁନଥିବାରୁ ଏଥିପାଇଁ ଖର୍ଚ୍ଚ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଫ୍ରେଶ୍ ପରିବା ଆମ ପାଇଁ ନିହାତି ଦରକାର, ଯେହେତୁ ସବୁ ତ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଜିନିଷ ୟୁଜ୍ ହେଉଛି ନା, ସେଥିପାଇଁ ଆମେ ଯେହେତୁ ପାଖରେ ମିଳୁଥିଲା ଭଲ ପରିବା ଆମେ ଫ୍ରେଶ୍ ପରିବା ପାଉଥିଲୁ, କିନ୍ତୁ ଏବେ ବହୁତ ଦିନ ହେଲାଣି ବନ୍ଦ ହୋଇଛି। ତାପରେ ଦୋକାନ ଫୋକାନ ବି କିଛି ନାହିଁ, କିନ୍ତୁ ମାର୍କେଟର ଯେଉଁ ପରିବା ହେଉଛି ସେ ବହୁତ ଦିନ ତଳର ବାସି ପରିବା ଗୁଡ଼ା ବି ଦେଉଛନ୍ତି, ତେଣୁ ଭଲ ଲାଗୁନି। ତେଣୁ ଯଦି ସେଇଟା ଆଉଥରେ ଖୋଲନ୍ତା କିଛି ଆମେ ଉପକୃତ ହୁଅନ୍ତୁ। ତେବେ ସରକାରୀ ପରିବା ଦୋକାନଗୁଡ଼ିକ ବନ୍ଦ ପଡ଼ିଥିବାରୁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ୁଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।